ସାମ୍ନାକୁ ଆସିଲା ରାମଲଲାଙ୍କର ପ୍ରକୃତ ମୂର୍ତ୍ତି। କଳା ମଚମଚ ପଥରରେ ନିର୍ମିତ ରାମଲଲାଙ୍କର ମୂର୍ତ୍ତି। ରାମ ସୀତା ଲକ୍ଷ୍ମଣଙ୍କ ସହ ରହିଛନ୍ତି ହନୁମାନ। ରାମ ମନ୍ଦିର ଭିତରେ ବସିବା ପାଇଁ ମିଳିଗଲା ରାମଙ୍କର ମୂର୍ତ୍ତି। ଏମିତି ମୂର୍ତ୍ତି ଯାହାକୁ ଦେଖିଲେ ଆଖି ଲାଖିଯିବ। ପଥରରେ ଜୀବନ୍ତ ରୂପ ନେଇଛନ୍ତି ଭଗବାନ ରାମ। କଳା ମଚମଚ ପଥରରେ ନିର୍ମାଣ ହୋଇଛି ମୂର୍ତ୍ତି। ହଁ ଆଜ୍ଞା, ପାଖେଇ ପାଖେଇ ଆସିଲାଣି ରାମ ମନ୍ଦିରର ଉଦ୍ଘାଟନ। ଜୋରଦାର ଭାବରେ ଚାଲିଛି ପ୍ରସ୍ତୁତି କାର୍ଯ୍ୟ। ପୁରା ଦେଶ ସେଦିନ ପାଳିବ ଦୀପାବଳି, କାରଣ ଅଯୋଧ୍ୟା ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେବ ପ୍ରଭୁ ରାମଚନ୍ଦ୍ରଙ୍କର। ପୁରା ଭାରତ ବର୍ଷ ପାଇଁ ଜାନୁଆରୀ 22 ତାରିଖ ହେଉଛି ପବିତ୍ର ଦିନ। ଦେବଲୋକରୁ ଦେବତାମାନେ ସେଦିନ ଓହ୍ଲାଇ ଆସିବେ ଧରାପୃଷ୍ଠକୁ, ଆଉ ମନ୍ଦିର ଭିତରକୁ ସ୍ୱାଗତ କରିବେ ଭଗବାନ ରାମଙ୍କୁ। ଏ ହେଉଛନ୍ତି ସେହି ମୂର୍ତ୍ତି, ବିଶାଳ ମନ୍ଦିର ଭିତରେ ପ୍ରତିଷ୍ଠା ହେବେ। ପ୍ରାଣ ପ୍ରତିଷ୍ଠା ହେବା ପୂର୍ବରୁ ଆସିଛି ରାମଲଲାଙ୍କର ପ୍ରଥମ ଝଲକ। ମୂର୍ତ୍ତିଙ୍କୁ ଦେଖିଲେ ଆଖି ଲାଖି ଯାଉଛି। ରାମଲଲାଙ୍କର ମୂର୍ତ୍ତିରେ ରହିଛି ସୁନ୍ଦର କଳାକୃତି। ରାମ, ସୀତା ଏବଂ ଲକ୍ଷ୍ମଣ ରହିବା ସହ ରହିଛନ୍ତି ଭକ୍ତ ହନୁମାନ। ତେବେ ଏହି ମୂର୍ତ୍ତିକୁ ତିଆରି କରିଛନ୍ତି କର୍ଣ୍ଣାଟକର ପ୍ରସିଦ୍ଧ ଶିଳ୍ପୀ ଅରୁଣ ଯୋଗୀରାଜ। ରାମଲଲାଙ୍କ ଫଟୋକୁ କେନ୍ଦ୍ରମନ୍ତ୍ରୀ ପ୍ରହଲ୍ଲାଦ ଯୋଶୀ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେବା ଦିନ ଶିଳ୍ପୀ ଅରୁଣ ଯୋଗୀରାଜ ରାମଲଲାଙ୍କ ମନ୍ଦିରକୁ ଯିବେ। ସେଠାରେ ପହଞ୍ଚିଲା ପରେ ପୂଜାପାଠ ସହ ଚକ୍ଷୁଦାନ କରିବେ। 37 ବର୍ଷୀୟ ଅରୁଣ ଯୋଗୀରାଜ କର୍ଣ୍ଣାଟକର ପ୍ରସିଦ୍ଧ ଶିଳ୍ପୀ ଯୋଗୀରାଜ ଶିଳ୍ପୀଙ୍କର ପୁତ୍ର। ଅରୁଣ ଯୋଗୀରାଜ ସୁଭାଷ ଚନ୍ଦ୍ର ବୋଷଙ୍କର 30 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ତିଆରି କରିଥିଲେ, ଯାହା ଇଣ୍ଡିଆ ଗେଟ୍ରେ ଅମର ଯବାନ ଜ୍ୟୋତି ଷ୍ଟାଙ୍କ ପଛରେ ଥିବା ବଡ଼ ଛତା ତଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ, ସେତେବେଳେ ସେ ଶିଳ୍ପୀ ଅରୁଣ ଯୋଗୀରାଜଙ୍କୁ ମଧ୍ୟ ପ୍ରଶଂସା କରିଥିଲେ। କେବଳ ଏତିକି ନୁହେଁ, ଅରୁଣ ଯୋଗୀରାଜ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଭେଟିଛନ୍ତି। ଏହା ବ୍ୟତୀତ ଅରୁଣ ଯୋଗୀରାଜ କେଦାରନାଥରେ ଆଦି ଶଙ୍କରାଚାର୍ଯ୍ୟଙ୍କର 12 ଫୁଟ ଉଚ୍ଚ ପ୍ରତିମୂର୍ତ୍ତି ତିଆରି କରିଥିଲେ, ଯାହାପରେ ଅରୁଣ ଯୋଗୀରାଜ ଲୋକଲୋଚନକୁ ଆସିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।